ହେଉଛି ଖୁଲା ରଙ୍ଗମଞ୍ଚନେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରିକରି ମହାରାଜ କଂସଙ୍କର ରାଜୁତି ଚାଲ୍ବା। ସହର ପାଲଟିବା ମଥୁରା ନଗରୀ, ଗୋପୁର ପାଲଟିବା ଅମ୍ବାପାଲି, ସାଡ଼େ ଗୋପୁରନେ ଦେଖ୍ବାର୍କେ ମିଲ୍ବା କୃଷ୍ଣ ବଳରାମଙ୍କର ଲୀଳା ଖେଳା। ଇ ଯାତ୍ରାର ଝଲକ ଟିକେ ପାଇବାର୍ ଲାଗି କାହିଁକି ଦୁରିଆନୁ ବି ହଜାର ହଜାର ଲୋକ ଆସିଥିସନ୍। ସିଆଡ଼େ ଯେ ଆଜିର କାର୍ଯ୍ୟକ୍ରମକେ ଦେଖାଗଲେ ସାଂସ୍କୃତିକ ଶୋଭାଯାତ୍ରା ସରିଯାଇଛେ, ଦରବାରର ଉଦ୍ଘାଟନ ହେବାର, ତାର୍ ସାଙ୍ଗେ ଦେବକୀ ଆର୍ ବସୁଦେବଙ୍କୁ କାରାଗାର ପଠାବାର୍ ସାଙ୍ଗେ କଂସର ସିଂହାସନ ଆରୋହଣ ବାଗିର କାର୍ଯ୍ୟକ୍ରମମାନେ ରହିଛେ। ତ କେନ୍ତା ହେଇଥିଲା ସାଂସ୍କୃତିକ ଶୋଭାଯାତ୍ରା ଆସୁନ୍ ଦେଖ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ପଲ୍ଲବୀ ହୁତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବାହାରିଛେ ପାରମ୍ପରିକ ସାଂସ୍କୃତିକ ଶୋଭାଯାତ୍ରା। ସାଂସ୍କୃତିକ ଦଲମାନେ ନିଜର କଳା ଦେଖାଉଛନ୍। ଦୁଲକୁଛେ ବରଗଡ଼ ସହରର ବାଟଘାଟ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୂଲ ହେବାର ଆଘନୁ ସହରେ ହେଇଥିଲା ସାଂସ୍କୃତିକ ଶୋଭାଯାତ୍ରା, ଯେନ୍ଥିର ଚିତ୍ର ଆପଣମାନେ ଦେଖୁଛନ୍। ବରଗଡ଼ ସହର ଆଇଜନୁ ପାଲଟି ଯିବା ମଥୁରା ନଗରୀ। ସହରର ଜଣେ ଜଣେ ଲୋକ ହେଇଯିବେ ମଥୁରା ନଗରୀର ପ୍ରଜା। ଆଇବାର କାଲକେନୁ ବରଗଡ଼ ସହରରେ ରାଜ କରିବେ କଂସ ମହାରାଜ। ପ୍ରଚାର ପ୍ରସାର କମିଟି ଆଡ଼ୁ ବଢ଼େଇଟେ ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀ ଛକନୁ ବାହାରି କରି ସମଲେଇ ମନ୍ଦିର ତକ ପହଞ୍ଚିଥିଲା। ସେନୁ ପୂଜା ସାରବାର ଉତରୁ ଶୋଭାଯାତ୍ରା ହାଟପଦାନ ଥିବା ରାଜଦରବାରକେ ପହଞ୍ଚିଥିଲା। ଇ ବର୍ଷ ଯାତ୍ରା 76 ବର୍ଷେ ପହଞ୍ଚିଛେ। ସଞ୍ଚାର କଲା ଆମର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିକେ ମୁଇଁ 10 ବର୍ଷ ଆଇଲି ନ। ଇନ୍କେ ଆଇଲେ ବହୁତ ଖୁସି ଲାଗ୍ସି, ଔର୍ ଯାହାର ଭାଗ୍ୟ ଥିବା ସେ ହିଁ ଇନ୍କେ ଆସିପାର୍ବା। ବିଶ୍ୱ ଶାନ୍ତି ମାନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏ ବୋଲିକରି ଇନ୍କେ ଆଇଲେ ବହୁତ ଖୁସି ଲାଗ୍ସି। 76ତମ ଯେନ୍ ଆମର ଧନୁଯାତ୍ରା ମହୋତ୍ସବର ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ ମାନେ ଆଜି ନିର୍ଦ୍ଧାରିତ ସମୟରେ ଯେନ୍ ଶୋଭାଯାତ୍ରା ଆରମ୍ଭ ହେବାର ଥିଲା ସେ ଆରମ୍ଭ ହେଇଛି, ଏବଂ ମହାସମାରୋହରେ ଯେନ୍ତାକରି ଲୋକମାନେ ଉତ୍ସାହର ସହିତ ସେଠି ପାର୍ଟିସିପେଟ୍ କରିଛନ୍ତି, ଏବଂ ଆମେ ଦେଖିପାରୁଛେ ସମସ୍ତେ ଭାରି ଖୁସି ଅଛନ୍ତି ଏବଂ ଭଲସେ କେନ୍ତାକରି ଏ କାର୍ଯ୍ୟକ୍ରମ ଆମେ 10 ଦିନ ଧରି କର୍ମା। ଆରୁ ଯେନ୍ ଆଜି ସନ୍ଧ୍ୟାବେଳେ ବି ଯେନ୍ କାର୍ଯ୍ୟକ୍ରମ ମାନେ ଅଛି ତାହାନୁ ଆରମ୍ଭ କରିବା। ଗୋପୁରର କାର୍ଯ୍ୟକ୍ରମ କହୁଁ, ରଙ୍ଗମହଲର କହୁଁ, ଏବଂ ଆମର ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ମାନେ ଯେନ୍ତାକରି ଭଲରେ ହେବା ଏବଂ ସମସ୍ତଙ୍କ ଲାଗି ଉପଭୋଗର ବିଷୟ ହେବା, ସେଥିର୍ଲାଗି ଆମେ ସମସ୍ତଙ୍କୁ ଶୁଭକାମନା ଦେଉଛି ସମସ୍ତଙ୍କୁ। ଆପଣ ଦେଖୁଥିବେ ଆଜି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ପାଖାପାଖି 21ଟି ସାଂସ୍କୃତିକ ଦଳ, ଯେଉଁଟାକି ଆମର ବରଗଡ଼ ଜିଲ୍ଲା ଏବଂ ପଡ଼ୋଶୀ ଜିଲ୍ଲାରୁ ଆସିଛନ୍ତି 21ଟି ସାଂସ୍କୃତିକ ଦଳ। ଭାତ କଲମେ କଲଙ୍ଗା, ତାପରେ ଆପଣଙ୍କର ରହିଛି ଘଣ୍ଟ ବାଦ୍ୟ, ତୁମ୍ବୁଲି ବାଦ୍ୟ, ସମସ୍ତେ ଏକତ୍ରିତ ହେଇ ପାଖାପାଖି 21ଟି ଦଳରୁ 500ରୁ ଉର୍ଦ୍ଧ କଳାକାର ଏବେ ସମ୍ମିଳି ସେଠି ଶୋଭାଯାତ୍ରା ଯିବ ସେଇଟା ମହାସମଲେଶ୍ୱରୀଙ୍କ ପୀଠରେ। ସେଇଠି ପୂଜାର୍ଚ୍ଚନା ପରେ ଆମର ହାଟପଦାରେ ପ୍ରତ୍ୟାବର୍ତ୍ତନ କରି ହାଟପଦାରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ। ଆଇଜନୁ 11 ଦିନ ଧରିକରି ବରଗଡ଼ ସହର ପାଲଟୁଛେ ମଥୁରା ନଗରୀ। ସିଆଡ଼େ ଯେଉଁ ଅମ୍ବାପାଲି ହେବା ଗୋପପୁର। ଯାତ୍ରାର ପହିଲା ଦିନ ସାଂସ୍କୃତିକ ଶୋଭାଯାତ୍ରାନେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପ୍ରହ୍ଲାଦ ମୀନା, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୌର ପରିଷଦ ଚେୟାରମ୍ୟାନ୍ ଆର୍ ପ୍ରଚାର ପ୍ରସାର କମିଟିର ସବୁ ସଦସ୍ୟ ସାମିଲ ହୋଇଥିଲେ। ଜିଲ୍ଲା ଆର୍ ଜିଲ୍ଲା ବାହାରୁ 21ଟା ସାଂସ୍କୃତିକ ଦଳ ଏଠି ଭାଗ ନେଇଥିଲେ। ଆଜିଠୁ ଯେ 76ତମ ଧନୁଯାତ୍ରା ପାଳନ କରାଯିବ 25 ତାରିଖ ସୁଦ୍ଧା, ତା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆମ ପୋଲିସ ତରଫରୁ ସବୁ ଲଣ୍ଡ ଅର୍ଡ଼ର, ଟ୍ରାଫିକ ମ୍ୟାନେଜମେଣ୍ଟ ଆଉ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସବୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଜି ଆମର ଧନୁଯାତ୍ରା ପାଇଁ ଶୋଭାଯାତ୍ରା ବାହାରିଛି ସବୁ ବର୍ଷ ପାଇଁ, ଏ ବର୍ଷ ମଧ୍ୟ ଶୋଭାଯାତ୍ରା କରାଯାଉଛି ଏବଂ ବହୁ ସଂଖ୍ୟାରେ ଲୋକମାନେ ଜଏନ୍ କରିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସର ସ୍ପିରିଟ ରହୁଛି। ଏନ୍ତା ଦେଖ୍ବାର୍କେ ଗଲେ 11 ଦିନ ଧରିକରି ଆଗ୍କେ ଭିନ୍ ଭିନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ସହରରେ ଚାଲ୍ବା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।